କରୋନାର ଦ୍ୱିତୀୟ ଲହର ପାଇଁ ଯେତେବେଳେ ରାଜ୍ୟ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି, ସେତେବେଳେ ସାରା ରାଜ୍ୟରେ ପୋଲିସ ପକ୍ଷରୁ ପ୍ରଶାସନ ପକ୍ଷରୁ ଚେକିଂ ହେଉଛି, କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଆଜି ରାଜନଗର ବଜାରରେ ଆମେ ଅଛୁ। ରାଜନଗର ପ୍ରଶାସନ ତରଫରୁ ଆଜି ରାଜନଗର ବଜାରରେ ମାସ୍କ ଚେକିଂ ହେଉଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଥିଲା। ତ ଏ ପରିପ୍ରେକ୍ଷୀରେ ଆମ ସହିତ ରାଜନଗର ତହସିଲଦାର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ, ଆଜି ଯେଉଁ ମାସ୍କ ଚେକିଂ ହେଉଥିଲା କେତେ ଲୋକ ଆଜି ଫାଇନ୍ ଦେଇଛନ୍ତି, କ'ଣ ସବୁ ସାର୍ ସଚେତନ କରିଲେ? ହଁ, ଆମ ରାଜନଗର ବଜାରରେ ଆଜି ଆମେ ସନ୍ଧ୍ୟାବେଳେ ଯେଉଁ ମାସ୍କ ଚେକିଂ କରିଥିଲୁ ଏବଂ ସମସ୍ତଙ୍କୁ ସଚେତନତା କରିଥିଲୁ, ମାସ୍କ ପିନ୍ଧିବା କୋଭିଡ୍ ଲହର ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେଥିପାଇଁ ଯେଉଁମାନେ ସବୁ ମାସ୍କ ପିନ୍ଧିନଥିଲେ, ଆମେ ଦୁଇଟି, ଗୋଟେ ଗ୍ରୋସରୀ ଦୋକାନ ଏବଂ ଗୋଟେ ଷ୍ଟେସନାରୀ ଦୋକାନ ସିଲ୍ କରିଛୁ ଏବଂ 10 ଜଣ ଠାରୁ ଆମେ ଫାଇନ୍ ଆଦାୟ କରିଛୁ। ଆଉ ସାର୍ କ'ଣ ସବୁ ଦୃଢ଼ ପଦକ୍ଷେପ ନିଆଯିବ ଯେତେବେଳେ ଲୋକମାନେ ମାନିବେନି ବା ଯେତେବେଳେ ଗହଳି କରୁଛନ୍ତି, ଏନେଇ କ'ଣ ସୂଚନା ଅଛି? ନାହିଁ, ସେଥିପାଇଁ ଆମେ ଏନଫୋର୍ସମେଣ୍ଟ କରିବା ପାଇଁକି ଆମେ ମାଇକିଂରେ ପ୍ରଚାର ମଧ୍ୟ କରୁଛୁ, ବାରମ୍ବାର ଲୋକଙ୍କୁ ସଚେତନତା କରାଉଛୁ। ଯଦି ଅତ୍ୟଧିକ ଲୋକ କେହି ଆଉ ଅମାନିଆ ହୁଅନ୍ତି, ସେଥିପାଇଁ ଫାଇନ୍ର ମୂଲ୍ୟ ଆମେ 2000 ଟଙ୍କା ଆଦାୟ କରିବା ପାଇଁ ସ୍ଥିର କରିଛୁ। ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଫାଇନ୍ ଆଦାୟ କରାଯାଉଛି, ଯେତେବେଳେ ଅଧିକରୁ ଅଧିକ ଫାଇନ୍ ଆଦାୟ କରାଯିବ ସେତେବେଳେ ଲୋକମାନେ କେଉଁଠି ନା କେଉଁଠି ସଚେତନ ହେବେ, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେବ। ଏ ପରିପ୍ରେକ୍ଷୀରେ ଆମ ସହିତ ରାଜନଗର ଥାନା ଅଧିକାରୀ ଅଛନ୍ତି। ସାର୍ କ'ଣ କହିବେ, କରୋନାକୁ ରୋକିବାରେ, କରୋନାକୁ ବ୍ରେକ୍ ଦେବାରେ ପୋଲିସର ମୁଖ୍ୟ ଭୂମିକା ଅଛି। ରାଜନଗର ଅଞ୍ଚଳରେ ଆମେ ଦେଖୁଛୁ ଭିଡ଼ ଦେଖିବାକୁ ମିଳୁଛି, କିଛି ଅମାନିଆ ମଧ୍ୟ ଅଛନ୍ତି, ସେମାନଙ୍କୁ ବୁଝେଇବା ପାଇଁ ବା ସେମାନଙ୍କୁ ବାଟ ଗଣିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଯେଉଁ କୋଭିଡ଼ରେ ଯେଉଁ ଆପଣ ଯେଉଁ କହିଲେ ଜାମ୍ ହେଉଛି, ତା ପାଇଁ ପ୍ରଶାସନ ତରଫରୁ ପ୍ରଥମେ ମାଇକିଂ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଉ ଆଜି ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ହେଇଥିଲା, ସେଥିରେ ଲୋକାଲ ତହସିଲଦାର ସାହେବ ଥିଲେ, ଆଉ ପୋଲିସ ଆମେ ଅଛୁ। ସେଥିରେ ଆମେ କିଛି ଲୋକଙ୍କୁ ଫାଇନ୍ ଆଦାୟ କରିଛୁ, ଲୋକଙ୍କୁ ସଚେତନ କରିବା ସହିତ ଫାଇନ୍ ଆଦାୟ କରିଛି। ତା'ର 2ଟା ଦୋକାନ ମଧ୍ୟ ଆମେ ସିଲିଂ କରାହେଇଛି। ଏହା ଭିତରେ ମଧ୍ୟ ସାର୍ ଦେଖିବାକୁ ମିଳୁଛି ଯେ ବହୁତ ଯେଉଁମାନେ ସବୁ ଗାଡ଼ି ଚାଳକ ଅଛନ୍ତି ସେମାନେ ବେପୁରିଆ ଭାବେ ଗାଡ଼ି ଚଲାଉଛନ୍ତି, କିନ୍ତୁ ସେମାନଙ୍କର ମାସ୍କ ନାହିଁ, କୌଣସି ନିୟମ ସେମାନେ ମାନୁନାହାନ୍ତି, ସେମାନଙ୍କୁ ଦମନ କରିବା ପାଇଁ କ'ଣ ନାହିଁ? ସେ କେତେଜଣ ଗାଡ଼ି ଚାଳକଙ୍କ ମଧ୍ୟ ଆମେ ଫାଇନ୍ କରିଛୁ, ଆଉ ଯେଉଁମାନେ ଆଇନ ଖିଲାପ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ବି ଲିଗାଲ ଆକ୍ସନ ଅଛି, କେସ୍ ରେଜିଷ୍ଟ୍ରେସନ ହୋଇପାରିବ। ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ଅଧିକରୁ ଅଧିକ ଫାଇନ୍ ଆଦାୟ ସହିତ ସେମାନଙ୍କ ଉପରେ କେଉଁଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ ଆଇନଗତ ପଦକ୍ଷେପ ନିଆଯିବ, ସେମାନଙ୍କ ନାଁରେ କେସ୍ ରୁଜୁ କରାଯିବ, ସେ ନେଇକି ମଧ୍ୟ ରାଜନଗର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆମେ ଆଶା କରିବୁ ନିହାତି ଭାବରେ ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ଦାୟିତ୍ୱବାନ ହେବେ, ନିଜେ ସୁରକ୍ଷିତ ରହିବା ସହିତ ସମାଜକୁ ମଧ୍ୟ ସୁରକ୍ଷିତ ରଖିବାରେ ସହାୟକ ହେବେ। ରାଜନଗରରୁ କ୍ୟାମେରା ପର୍ସନ ଜଗବନ୍ଧୁଙ୍କ ସହ ତାପସ ପରିଡ଼ା କନକ ନ୍ୟୁଜ୍।